ବିଜ୍ଞାନ ଫିଲ୍ମସ ପ୍ରଡକ୍ସନରେ ଇ ପେନ୍ କିଲର ଗୀତଟା ହେଇଛେ। ଇ ଗୀତଟା ଯେନ୍ ଭାଇମାନେ ଯେନ୍ ଭାଇମାନଙ୍କର ଦର୍ଦକେ ତାଙ୍କର ଲଭର୍ସ ମାନେ ଦୂର କରସନ୍, ସେମାନଙ୍କ ଲାଗି ଇ ପେନ୍ କିଲର ଗୀତଟା ହେଇଛେ। ଆପଣମାନେ ଶୁଣବେ, ବହୁତ ବଢ଼ିଆ ଲାଗ୍ବା। କମଳେଶ ଦା ଏଠି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍, ଆଉ ଆମର ପ୍ୟାରା ଭାଇ ଦିଲୀପ ସିଂ ଭାଇ ଗୀତ ଲେଖିଛନ୍, ମୁଁ ଏଥିରେ ଗୀତ ଗାଇଛେ। ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା, ମୋତେ ତ ବହୁତ ବଢ଼ିଆ ଲାଗ୍ଲା। ଗୀତଟା ପୁରା ଝୁମ୍ବା ଟାଇପ୍ର ନାଚବା ଟାଇପ୍ର ହେଇଛେ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା ଶୁଣବେ। ବିଜ୍ଞାନ ଫିଲ୍ମ ବ୍ୟାନର୍ରେ ଗୋଟେ ଗୀତ ତିଆରି ହେଇଛି, ଯାହା ଟାଇଟିଲ୍ ରଖିଛନ୍ ପେନ୍ କିଲର। ଗୀତ ଗାଇଛନ୍ ଅମକାନ୍ତ ଦା, ମ୍ୟୁଜିକ୍ କରିଛନ୍ ମୋର ଗୁରୁ କମଳେଶ ଦା, ଗୀତ ତୁମେ ଲେଖିଛନ୍। ଆଉ ଏ ଗୀତଟା ଆପଣମାନଙ୍କର ମଞ୍ଚନ ହେବ ବୋଲିକରି ଆମର ଆଶା ହୁଏ, ବିଶ୍ୱାସ। ଆଉ ଥରେ ସମସ୍ତଙ୍କୁ ଜୁହାର। ମୋତେ ମିଳି ଯାଇଛେ ଲାଇଟା, ମୋର ମଜା ଲାଗୁଛେ, ତୋ ଲାଗି ସବୁ ଭଲ ଲାଗୁଛେ। ହଁ ଯିଏ ଜାଣା କହୁଲ ମୋତେ, କାହା କଥା ମୁଇଁ ନାଇଁ ଶୁଣେ। ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କ ଯୋଗେଶ ତ୍ରିପାଠୀ। ଆଉ ବିଜ୍ଞାନ ଫିଲ୍ମସରେ ଏବେ ଗୋଟେ ନୂଆ ଗୀତ ରିଲିଜ୍ ହେବାକୁ ଯାଉଛି, ଯେନ୍ଟାକି ପେନ୍ କିଲର। ଆଉ ଇ ଗୀତ ଲେଖିଛନ୍ ଆମର ଜାନେ ମାନେ
ଆମର ଲିରିସିଷ୍ଟ ଦିଲୀପ ସିଂ ଦା, ଆଉ ସଙ୍ଗୀତ ହେଇଛନ୍ କମଳେଶ ଚକ୍ରବର୍ତ୍ତୀ ଦା, ଆଉ ଗୀତକେ ଗାଇଛନ୍ ଆମର ପଶ୍ଚିମ ଓଡ଼ିଶା ଜାନେ ମାନେ ସିଙ୍ଗର ଉମା ଦା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ଆଉ ଇ ଗୀତକେ ଆପଣମାନେ ପ୍ଲିଜ୍ ମାନେ ୟୁଟ୍ୟୁବ୍, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ବହୁତରୁ ବହୁତ ମାନେ ସେୟାର କରୁନ୍, ଆଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗ୍ବା। ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ସବୁ ଦର୍ଶକ ବୃନ୍ଦମାନଙ୍କୁ ମୋର ନମସ୍କାର। ମୁଇଁ କମଲେଶ, ଆଉ ଆଜି ଗୋଟେ ବଢ଼ିଆ ଗୀତଟେ ଆମେ ରେକର୍ଡ଼ିଂ କଲୁ, ଭଏସ୍ ଡ୍ରପ୍ କଲୁ, ଆଉ ଗୀତଟା ଆପଣମାନଙ୍କର ବହୁତ ପରିଚିତ, ବହୁତ ପପୁଲାର ଅନୁଷ୍ଠାନ ଆମର ଓଡ଼ିଶାର ସମ୍ବଲପୁରୀ ଗାୟକ ଉମାକାନ୍ତ ବାରିକ ଗାଇଛନ୍। ଆଉ ଗୀତଟାର ଟାଇଟିଲ୍ ବି ବହୁତ ଇଣ୍ଟରେଷ୍ଟିଂ ଟାଇଟିଲ୍ଟିଏ, ଆଉ ରୋମାଣ୍ଟିକ୍ ଗୀତ କରିଛୁ, କିନ୍ତୁ ନାଁଟା ଶୁଣିଲେ ଆପଣମାନଙ୍କୁ ଆମେ ଏଥିରେ କହିବି ମୋତେ ଲାଗୁଛି ଭଲ ଲାଗ୍ବା। ପେନ୍ କିଲର, ପେନ୍ କିଲର ଗୀତର ଟାଇଟିଲ୍, ଆଉ ରୋମାଣ୍ଟିକ୍ ଗୋଟେ ଗୀତ, ଆର୍ ଗୀତଟା ଲେଖିଛନ୍ ଦିଲୀପ ସିଂ, ଆଉ ଗୀତଟା ଏବେ ଜଷ୍ଟ ଏଇଟା ରେକର୍ଡ଼ିଂ ସରିଲା, ଆଉ କିଛି ଦିନ ଭିତରେ ଗୀତଟା ଆପଣମାନେ ବହୁତ ଜଲ୍ଦି ବିଜ୍ଞାନ ଫିଲ୍ମ ପ୍ରଡ଼କ୍ସନ୍ରେ ଦେଖ୍ବାକୁ ପାଇବେ। ଆଉ ଯେତେବେଳେ ଶୁଣବେ ତାର ଯେନ୍ କମ୍ପୋଜିସନ୍ କରାହେଇଛେ, ରିଦିମ୍ କରାହେଇଛେ, ଉମାକେ ଯେନ୍ ଷ୍ଟାଇଲ୍ରେ ଆମେ ଡବ୍ କରିଛୁଁ, ସବୁ ଜିନିଷ୍ ଆପଣମାନଙ୍କୁ ମନଲୋଭା ଲାଗ୍ବା, ଭଲ ଲାଗ୍ବା, ମନୋରଞ୍ଜନ ଦେବା ଆପଣମାନଙ୍କୁ ବୋଲିକିରି ମୋର ଆଶା ବିଶ୍ୱାସ। ଆଉ ଏତିକି କହିମି, ସବସ୍କ୍ରାଇବ୍ କରୁନ୍ ବିଜ୍ଞାନ ଫିଲ୍ମ ପ୍ରଡ଼କ୍ସନ୍କେ, ଆଉ ଗୀତଟାକେ ଦେଖୁନ୍, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗ୍ବା। ନମସ୍କାର।